କମିବ ଶୀତ, ବଢ଼ିବ ତାତି। ତାପମାତ୍ରା କମିବାକୁ ଥିବାବେଳେ ଅନେକ ସ୍ଥାନରେ ରାତି ତାପମାତ୍ରା 2-3 ଡିଗ୍ରୀ ଯାଏ ବଢ଼ିବାର ସମ୍ଭାବନା ରହିଛି। ହେଲେ ମଙ୍ଗଳବାର ଯାଏଁ ରାଜ୍ୟର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ ହୋଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଗତ 2 ଦିନ ରାଜ୍ୟର ତାତି ତାପମାତ୍ରା ସାମାନ୍ୟ କମିଥିଲା। ରବିବାର ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ସୋମବାର ବି କାଁ ଭାଁ କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ହେଲେ ରାତି ତାପମାତ୍ରା ପୁଣି ବଢ଼ିଲାଣି, ଆଗକୁ ଆହୁରି ବଢ଼ିବ। ସେହିପରି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି ଯେ 16 ତାରିଖ ଯାଏ ରାତି ତାପମାତ୍ରା ସାମାନ୍ୟ କମିବ, କିନ୍ତୁ 16 ପରେ ତାପମାତ୍ରା ବଢ଼ିଯିବ, ଶୀତ କମିବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳରେ ହାଲକା ବର୍ଷା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।